ଜୟ ଜଗନ୍ନାଥ ପିଲାମାନେ, ୱେଲକମ୍ ଟୁ ସାହିତ୍ୟ ଶିକ୍ଷା। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଛନ୍ଦକବି ରାଧାମୋହନ ଗଡ଼ନାୟକଙ୍କର ବହୁ ଚର୍ଚ୍ଚିତ କବିତା ପିଙ୍ଗଳାର ଅଭିସାର। ତେବେ ଆମେ ଦେଖିଥିଲେ ଯେ ବିଦେହ ନଗରୀର ଜଣେ ବାରାଙ୍ଗନା ବା ବେଶ୍ୟା ପିଙ୍ଗଳା ସେ କ'ଣ କରୁଛି ନା ଜଣେ ଧନୀ ଯୁବକ ବା ରସିକ ନାଗରକୁ ଅପେକ୍ଷା କରିଛି ଏବଂ 3 ପହର ଅପେକ୍ଷା କଲା ପରେ ସିଏ ଯେତେବେଳେ ନ ଆସିଛି ସେତେବେଳେ କ'ଣ ହେଇଛି ନା ପିଙ୍ଗଳାର ହୃଦୟରେ ପରିବର୍ତ୍ତନ ଘଟିଛି। ପିଙ୍ଗଳା ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଇଛି, ଈଶ୍ୱରଙ୍କ ପ୍ରେମ ସୃଷ୍ଟି ହେଇଛି ଏବଂ ପିଙ୍ଗଳା ସେତେବେଳେ କ'ଣ ହେଇଛି ନା ଏ ସମାଜକୁ ଛାଡ଼ିକିରି ଶରୀରର ସୁଖ, ଦେହ ସୁଖ ଏବଂ ଦେହ ପ୍ରତି ଆକର୍ଷଣ, ଧନର ଲୋଭ, ଅର୍ଥ ଲୋଭ, ଯେଉଁ ଅନେକ ଟଙ୍କା ସେ କମେଇଥିଲା ଏବଂ ଏ ସବୁକୁ ପରିତ୍ୟାଗ କରିକିରି ପିଙ୍ଗଳା କ'ଣ ହେଇଯାଇଛି ସେତେବେଳେ ନା ସନ୍ନ୍ୟାସୀ ହେଇଯାଇଛି, ସନ୍ନ୍ୟାସିନୀ ହେଇଯାଇଛି ଆମର ପିଙ୍ଗଳା। ତେବେ ସେ ସମସ୍ତଙ୍କୁ କହିଛି ରସିକ ନାଗରମାନଙ୍କୁ ଯେ ତମେ ଆଉ ଆସିବନି ମୋ ପୁରୀକୁ। କାହିଁକି ନା ଆଉ ପିଙ୍ଗଳା ପିଙ୍ଗଳା ହେଇକି ନାହିଁ, ପିଙ୍ଗଳା ଆଜି ସନ୍ନ୍ୟାସିନୀ ହେଇଯାଇଛି ଏବଂ ସେ ବନ୍ଧୁକୁ ପାଖରେ ପାଇପାରିଛି। ନିଜର ଯିଏ ପ୍ରିୟ ବନ୍ଧୁ କହିଲେ କିଏ? ସେ ନା ଈଶ୍ୱର ବା ଶ୍ରୀକୃଷ୍ଣ ଭଗବାନ। ତେଣୁ ପିଙ୍ଗଳା କହୁଛି ମୁଁ ଆଜି ମୋର ପ୍ରିୟ ବନ୍ଧୁକୁ ପାଇପାରିଛି। ତେଣୁ ହେ ରସିକ ନାଗରମାନେ ତମେ ଆଉ ମୋ ପୁରୀକୁ କେହି ଆସିବନି। କାହିଁକିନା ପିଙ୍ଗଳା ଆଜି ଏଇ ବିଦେହ ନଗର ଛାଡ଼ିକିରି ଏ କକ୍ଷକୁ ଛାଡ଼ିକିରି ସେ କ'ଣ କରୁଛି ନା ସମୁଦ୍ର ବି ଚାଲି ଯାଉଛି ମୁଇଁ। ତେଣୁ ତମେମାନେ ଆଉ କେହି ମୋ ପୁରୀକୁ ଆସିବ ନାହିଁ। ତେଣୁ ଏବେ ଦ୍ୱିତୀୟ ଭାଗରେ ଆଜି କ'ଣ କହୁଛି ପିଙ୍ଗଳା? ପିଙ୍ଗଳା କହିଲା ଯେ ଆଜି ଏ ମଧୁର ନିଶିତ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଯେ ଆଜି ଏ ମଧୁର ନିଶିତ ଲଗନେ, ଆଜି ଏଇ ମଧୁର ରାତିର ଲଗ୍ନରେ, ଲଗନେ କହିଲେ ନିଶିତ କହିଲେ ରାତି, ଲଗନେ କହିଲେ ଲଗ୍ନରେ, ହେଲା। ନିଶିତ ଅର୍ଥ ରାତି, ଲଗନେ କହିଲେ ଲଗ୍ନରେ। ତେଣୁ ପିଙ୍ଗଳା କହୁଛି ଆଜି ଏ ମଧୁର ନିଶିତ ଲଗନେ, ଏ ରାତିର ଏ ମଧୁର ରାତି ଲଗ୍ନରେ, ରାତିର ଲଗ୍ନରେ ମେଦୁର ଧରଣୀ ସାରା, ମେଦୁର କହିଲେ ଚିକଣ, ଆଜି କ'ଣ ଅଛି ନା ଚିକଣ ଧରଣୀ ସାରା ଧରଣୀ ଆଜି ଚିକଣ ଦେଖାଯାଉଛି। ତେଣୁ ଆଜି ଏ ମଧୁର ରାତିର ଲଗ୍ନରେ ଚିକଣ ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ତେଣୁ ଆଜି ଏ ଯେଉଁ ମଧୁର ନିଶିତ ଲଗ୍ନରେ, ରାତିର ଲଗ୍ନରେ, ରାତି ସମୟରେ କ'ଣ ହେଉଛି ନା ସାରା ଧରଣୀ ଆଜି ଚିକଣ ଦେଖାଯାଉଛି ଏବଂ ଗଗନରେ, ଆକାଶରେ ହସଇ ହସଇ ହସୁଛି କିଏ ସେ? ନା ମୋହନ ଇନ୍ଦୁ। ମୋହନ କହିଲେ ମୁଗ୍ଧ କର, ଇନ୍ଦୁ କହିଲେ ଚନ୍ଦ୍ର। ତେଣୁ ଆଜି କ'ଣ ନା ଆକାଶରେ ମୋହନ ଇନ୍ଦୁ ବା ଚନ୍ଦ୍ର ଆଜି ହସୁଛି ଗଗନରେ ଏବଂ ହସଇ ମୁଗ୍ଧ ତାରା, ଏବଂ ତାରାମାନେ ମଧ୍ୟ ହସୁଛନ୍ତି। ଯେ ମୁଗ୍ଧ କରୁଥିବା ତାରାମାନେ ସେମାନେ ମଧ୍ୟ ଆଜି ହସୁଛନ୍ତି। ତେଣୁ ଗଗନରେ ଇନ୍ଦୁ କହିଲେ ଜହ୍ନ ହସୁଛି ଏବଂ ମୁଗ୍ଧକର ତାରା ମଧ୍ୟ ହସୁଛନ୍ତି ଏବଂ ପୃଥିବୀଟା ଚିକଣ ଦେଖାଯାଉଛି। ପୁଣି ସେ କହୁଛି ଯେ ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜ୍ୟୋତ୍ସ୍ନା ସେରି। ଦିଶି ଦିଶି କହିଲେ ଦିଗ ଦିଗ ଧରିକି, ଦିଗ ବିଦିଗ, ଦିଗ ଦିଗ ପୁଣି ଉଛୁଳି ପଡ଼ୁଛି ଶୁଭ୍ର ଜ୍ୟୋତ୍ସ୍ନା ସେରି। ଶୁଭ୍ର ଜ୍ୟୋତ୍ସ୍ନା ସେରି, ଶୁଭ୍ର କହିଲେ କ'ଣ ନା ସ୍ୱଚ୍ଛ, ଶୁଭ୍ର ମାନେ ସ୍ୱଚ୍ଛ। ତେଣୁ ସ୍ୱଚ୍ଛ ଜ୍ୟୋତ୍ସ୍ନା ସେରି, ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରିକା, ସେରି କହିଲେ ସୌନ୍ଦର୍ଯ୍ୟ। ତେଣୁ ସୁନ୍ଦର ଚନ୍ଦ୍ରିକା, ସ୍ୱଚ୍ଛ ସୁନ୍ଦର ଚନ୍ଦ୍ରିକା ଆଜି କ'ଣ କହୁଛି ନା ଦିଗ ଦିଗ ଧରି ଉଛୁଳି ପଡ଼ୁଛି ଏବଂ ସିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ସିଗ୍ଧ କହିଲେ କ'ଣ ନା ଶୀତଳ, ଶୀତଳ ସମୀର କହିଲେ ପବନ, ଶୀତଳ ସିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ଶୀତଳ ପବନର ମଧୁର ମିଠା ଲହରରେ ସ୍ରୋତରେ ବହି ଆସେ ଥିରି ଥିରି, ଥିରି ଥିରିକି ବହି ଆସୁଛି, ହେଲା। କେଉଁଟା ନା ଯେଉଁ ସୌନ୍ଦର୍ଯ୍ୟ ଜ୍ୟୋତ୍ସ୍ନା, ସ୍ୱଚ୍ଛ ସୁନ୍ଦର ଜ୍ୟୋତ୍ସ୍ନା କ'ଣ ହେଉଛି ନା ଶୀତଳ ପବନର ମଧୁର ଲହରରେ ଧୀରେ ଧୀରେ ବହି ଆସୁଛି। ପୁଣି ପିଙ୍ଗଳା କ'ଣ କହୁଛି ନା ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠଇ ବରସାର ନିପତୁଲ। ତେଣୁ ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର। ଭାସି ଆସୁଛି ସେଇ ପବନ ଧୀରେ କ'ଣ ଭାସି ଆସୁଛି ନା ମୋର ବନ୍ଧୁ ପରଶ, ମୋ ବନ୍ଧୁର ଛୁଆଁ। ପରଶ କହିଲେ କ'ଣ ନା ସ୍ପର୍ଶ, ଛୁଆଁ, ଆଲିଙ୍ଗନର ଛୁଆଁ, ସ୍ପର୍ଶ। ବନ୍ଧୁ କହିଲେ କିଏ? ସେ ନା ଈଶ୍ୱର, ଶ୍ରୀକୃଷ୍ଣ ଭଗବାନ। ତେଣୁ ସେ ପିଙ୍ଗଳା କହୁଛି ଯେ ଶ୍ରୀକୃଷ୍ଣ ଭଗବାନଙ୍କର ଛୁଆଁ, ସ୍ପର୍ଶ, ଆହା କେଡ଼େ ସୁମଧୁର, କେତେ ସୁମଧୁର ସେଇଟା, ଈଶ୍ୱରଙ୍କ ସ୍ପର୍ଶ କେତେ ସୁମଧୁର। ତେଣୁ ସେ ଈଶ୍ୱରଙ୍କର ସ୍ପର୍ଶ ଆଜି ଭାସି ଆସୁଛି ଏବଂ ଅଙ୍ଗ ପୁଲକେ ପୁଲକି ଉଠେଇ, ମୋ ଅଙ୍ଗ ଆଜି ପୁଲକରେ ପୁଲକି ଉଠୁଛି। ପୁଲକି କହିଲେ ରୋମାଞ୍ଚରେ, ପୁଲକ କହିଲେ କ'ଣ ରୋମାଞ୍ଚରେ ରୋମାଞ୍ଚିତ ହୋଇ, ପୁଲକି ରୋମାଞ୍ଚିତ,
ପୁଲକରେ ରୋମାଞ୍ଚରେ ରୋମାଞ୍ଚିତ ହୋଇ ଉଠୁଛି ଆଜି ମୋର ଅଙ୍ଗ, ମୋ ଶରୀରର ଅଙ୍ଗ ସବୁ ଆଜି ପୁଲକରେ ପୁଲକିତ ହୋଇ ଉଠୁଛି। ଏବଂ ବରଷାର ନିପତୁଲ, ବରଷାର ନିପତୁଲ କହିଲେ, ନିପ କହିଲେ କଦମ୍ବ ଗଛ ବିଲେ ହେଲା, ତୁଲ କହିଲେ ତୁଲ୍ୟ ମାନେ ଭଳିଆ ସମାନ, ନିପ କହିଲେ କଦମ୍ବ ଗଛ। ତେଣୁ ବର୍ଷା ଦିନେ କଦମ୍ବ ଗଛ ଯେମିତି ଫୁଲ ଫୁଟେ ଫଳ ଫୁଟେ, ସେଇ କଥା କହୁଛନ୍ତି ଯେ, ସେ କହୁଛି ପିଙ୍ଗଳା ଯେ ମୋ ଅଙ୍ଗ ଆଜି ପୁଲକରେ ପୁଲକିତ ହେଇ ଉଠୁଛି ଈଶ୍ୱରଙ୍କର ସ୍ପର୍ଶ ପାଇକିରି। କେମିତିଆ ନା ବର୍ଷା ଦିନରେ କଦମ୍ବ ଗଛରେ ଫୁଲ ଫୁଟିଲା ଭଳିଆ ହେଲା। କଦମ୍ବ ଗଛର ନିପ ତୁଲ, ନିପ କହିଲେ କଦମ୍ବ ତୁଲ୍ୟ। ପୁଣି କହିଲା ସେ ପିଙ୍ଗଳା ଯେ ବାଜି ଉଠେ ପୁଣି ମଞ୍ଜୁ ମୁରଲି କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। ବାଜି ଉଠେ ପୁଣି ମଞ୍ଜୁ ମୁରଲି କାହିଁ କେଉଁ ଦୂର ଦେଶେ, ପୁଣି କାହିଁ କୋଉ ଦୂର ଦେଶରେ ପୁଣି ବାଜି ଉଠୁଛି କ'ଣ ନା ମଞ୍ଜୁ ମୁରଲି। ମଞ୍ଜୁ କହିଲେ ସୁନ୍ଦର, ମୁରଲି ମୁରଲି ସୁନ୍ଦର ମୁରଲି ଯେ ବଇଁଶୀ ପୁଣି କୋଉ ଦୂର ଦେଶରୁ ପୁଣି ବାଜି ଉଠୁଛି ପିଙ୍ଗଳା ଶୁଣିପାରୁଛି। ପିଙ୍ଗଳା କହୁଛି ପୁଣି କୋଉ ଦୂର ଦେଶରୁ, କାହିଁ କୋଉ ଦୂର ଦେଶରେ ପୁଣି ସୁନ୍ଦର ମୁରଲି ବାଜି ଉଠୁଛି, ଶ୍ରୀକୃଷ୍ଣଙ୍କର ମୁରଲି ବାଜି ଉଠୁଛି। ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। ଜୀବନ ଯମୁନା ଉଜାଣି, ଉଜାଣି କହିଲେ ସ୍ରୋତ, ଉଜାଣି ଅର୍ଥ ହେଲା କ'ଣ ନା ସ୍ରୋତ ହେଲା, ସ୍ରୋତ। ଜୀବନ ଯମୁନା ସ୍ରୋତରେ, ଜୀବନ ଯମୁନା ଆଜି ସ୍ରୋତ ଉଠୁଛି ମଞ୍ଜୁ ମଦିରା ବେଶେ। ମଞ୍ଜୁ କହିଲେ ସୁନ୍ଦର ମଦ୍ୟର ପ୍ରଭାବରେ, ମଦିରା କହିଲେ ମଦ, ମଦର ପ୍ରଭାବରେ, ସୁନ୍ଦର ମଦର ପ୍ରଭାବରେ ଜୀବନ ଯମୁନା ଆଜି କ'ଣ ହଉଛି ନା ସ୍ରୋତ ଉଠୁଛି। ଜୀବନ ଯମୁନାର, ଜୀବନର ରୂପକ ଯମୁନାର ସ୍ରୋତ ଆଜି ଉଠୁଛି, ଢେଉ ଆଜି ଉଠୁଛି। କୋଉ କେମିତି ନା ସୁନ୍ଦର ମଦିରା ପ୍ରଭାବରେ, ମଦର ପ୍ରଭାବରେ। ପାଷାଣ କାରା ମୋ ଯାଇଅଛି ଭାଜି ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ପାଷାଣ କାରା ମୋ ଯାଇଅଛି ଭାଜି, ପାଷାଣ କାରା କହିଲେ କ'ଣ ନା ପଥରର ଗୃହ, ପଥର ରୂପକ ଯୋଉ କାରା ବନ୍ଦୀ, ବନ୍ଦୀ ଗୃହ, ଯୋଉ ଗୃହରେ ପିଙ୍ଗଳା ରହୁଥିଲା, ଯୋଉଠି ସେ ତା ପିଙ୍ଗଳା ରୁହେ, ରସିକ ନାଗର ମାନଙ୍କ ପାଖେ ତା ପାଖକୁ ଆସନ୍ତି, ତାଙ୍କ ସঙ্গে ସେ କେଳି କରେ ହେଲା, ତାଙ୍କୁ ଦେହ ସୁଖ ଦିଏ, ପଇସା ଅର୍ଜନ, ଅର୍ଥ ଉପାର୍ଜନ କରେ। ତେଣୁ ସେ ପାଷାଣ ଘର, ଯୋଉ ପଥରର ଘର କ'ଣ ହେଇଛି ନା ଆଜି ଯାଇଛି ଭାଜି, ଆଜି ଭାଙ୍ଗି ଯାଇଛି। ସେ ପଥରର ଗୃହ ଆଜି ଭାଙ୍ଗି ଯାଇଛି ପିଙ୍ଗଳା କହୁଛି। ପିଙ୍ଗଳା କହୁଛି ଆଜି ପଥରର ଗୃହ କାରାବନ୍ଦୀ, ମାନେ ତା ଅନ୍ତରର କଥା ସେ କହୁଛି ଯେ ମୋ ଅନ୍ତରର ଯୋଉ ପାଷାଣ ରୂପକ ବନ୍ଦୀ ଘର ସେଟା ଭାଙ୍ଗି ଯାଇଛି। ଏବଂ ଜାଗିଛି ମୁକ୍ତ ଧାରେ, ଏବଂ ମୁକ୍ତ, ମୁଁ ଆଜି ଜାଗି ଉଠିଛି ମୁକ୍ତ ଧାରାରେ, ମୁକ୍ତ ଧାରାରେ ଆଜି ମୁଁ ଆଜି ମୁକ୍ତ ହେଇଯାଇଛି। ସେ ପଥର ରୂପକ ବନ୍ଦୀ ଗୃହରୁ ଆଜି ମୋ ବନ୍ଦୀ ଗୃହଟା ଭାଙ୍ଗି ଯାଇଛି ଏବଂ ମୁଁ ଆଜି ମୁକ୍ତ ଧାରାରେ ଜାଗି ଉଠିଛି, ମୁକ୍ତ ହୋଇ ଉଠିଛି ଆଜି ମୁଁ। ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ପୁଣି କ'ଣ କହିଲା ନା ଯାଉଅଛି ଆଜି ଜୀବନର ମମ, ଆଜି ଜୀବନ ମୋର ପ୍ରିୟତମଙ୍କର ଅଭିସାରରେ, ପ୍ରିୟତମଙ୍କର ଆଡ଼କୁ ଯାଇ ଉଠୁଛି ହେଲା, ମିଳନ ପାଇଁ। ଅଭିସାର କହିଲେ ମିଳନ ଇଚ୍ଛାରେ, ମିଳନ ପାଇଁ। ତେଣୁ ଇଏ କହୁଛି, ପିଙ୍ଗଳା କହୁଛି ପାଷାଣ କାରା ମୋ ଯାଇ ଅଛି ଭାଜି ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ଆଜି ମୋର ପାଷାଣର ଯୋଉ ପାଷାଣ ବନ୍ଦୀ, କାରାବନ୍ଦୀ ଗୃହ ସେ ଭାଙ୍ଗି ଯାଇଛି, ମୁଁ ଆଜି ମୁକ୍ତ ଧାରାରେ ଜାଗି ଉଠିଛି ଏବଂ ମୋ ଜୀବନ ଆଜି କ'ଣ ହଉଛି ନା ମୋ ଜୀବନ ଆଜି ପ୍ରିୟତମଙ୍କର ମିଳନରେ ଯାଉଛି, ମିଳନ ପାଇଁ ଯାଉଛି ହେଲା। ଯାଉଅଛି ମୋ ଜୀବନ କୁଆଡ଼େ ଯାଉଛି ନା ପ୍ରିୟତମଙ୍କ ମିଳନ। ପ୍ରିୟତମ କହିଲେ କିଏ? ସେ ଈଶ୍ୱର ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ମିଳନ ପାଇଁ। ଅଭିସାର କହିଲେ ମିଳନ, ଅଭିସାର ମାନେ ମିଳନ, ମିଳନ ପାଇଁ ଆଜି ମୋ ଜୀବନ ଯାଉଛି। ପୁଣି କହିଲା ପିଙ୍ଗଳା ନାହିଁ ଆଉ ମୋର ବାଧା ବନ୍ଧନ ସକଳ ଯାଇଛି ତ୍ରୁଟି, ମୁକ୍ତ ଚାରିଣୀ ତଟିନୀର ସମ ଯିବି ମୁହିଁ ଆଜି ଛୁଟି। ନାହିଁ ଆଉ ମୋର ବାଧା ବନ୍ଧନ, ମୋର ଆଉ ନାହିଁ, ମୋର ବାଧା ବନ୍ଧନ କିଛି ନାହିଁ। ସକଳ ଯାଇଛି ତ୍ରୁଟି, ସବୁ ଆଜି ଭାଙ୍ଗି ଯାଇଛି, ସବୁ ତୁଟି ଯାଇଛି। ମୋର ଯେତେ ବାଧା ଥିଲା, ଯେତେ ବନ୍ଧନ ଥିଲା, ମୋ ଶରୀର ପ୍ରତି ଯେଉଁ ବନ୍ଧନ ଥିଲା ଏବଂ ମୋର ଯେଉଁ ଅର୍ଥ ଉପାର୍ଜନର ଯେଉଁ ପିପାସା ଥିଲା ହେଲା, ସେ ସବୁ ସମାଜ ପ୍ରତି ମୋର ଯେଉଁ କ'ଣ ଭଲ ପାଇବା ଥିଲା, ସମାଜ ପ୍ରତି ଯୋଡ଼ି ହେଇକି ରହିବାର ଯେଉଁ ଇଚ୍ଛା ଥିଲା, ସଂସାର ପ୍ରତି ଯେଉଁ ମୋହ ଥିଲା, ସେ ସବୁ ଆଜି ତୁଟି ଯାଇଛି ହେଲା। ନାହିଁ ଆଜି ଆଉ ମୋର ବାଧା, ଆଜି କିଛି ବାଧା ଆଉ ବନ୍ଧନ ମୋ ପାଖରେ ନାହିଁ, ମୋର କୌଣସି ବାଧା ବନ୍ଧନ ଆଜି ନାହିଁ। ସକଳ ସବୁ ଆଜି ଯାଇଛି ତୁଟି, ସବୁ ତୁଟି ଯାଇଛି, ସବୁ ଭାଙ୍ଗି ଯାଇଛି। ମୁକ୍ତ ଚାରିଣୀ ତଟିନୀର ସମ ଯିବି ଆଜି ମୁହିଁ ଛୁଟି। ତେଣୁ ମୋର ସବୁ ବାଧା ବନ୍ଧନ ଆଜି ତୁଟି ଯାଇଛି ଏବଂ ମୁକ୍ତ ଚାରିଣୀ ତଟିନୀର ସମ। ମୁକ୍ତ ଚାରିଣୀ କହିଲେ କ'ଣ ନା ମୁକ୍ତ ଭାବରେ ଗତି କରୁ, ଚାରିଣୀ କହିଲେ ଚଳୁଥିବା, ଗତି କରୁଥିବା, ତଟିନୀର ସମ ମୁକ୍ତ ଭାବରେ ଗତି କରୁଥିବା, ମୁକ୍ତ ଚାରିଣୀ ତଟିନୀ ସମ, ତଟିନୀ ଭଳିଆ, ତଟିନୀ କହିଲେ ନଦୀ ହେଲା, ମୁକ୍ତ ନଦୀର ସ୍ରୋତ ଭଳିଆ ମୁଁ କ'ଣ କରିବି ନା ଆଜି ଛୁଟି ଯିବି, ଆଜି ମୁଁ ପଳେଇବି। ଛୁଟି ଯିବି ମାନେ ପଳେଇବି, ଛୁଟି ଯିବି, ଚାଲିଯିବି ଆଜି ମୁଁ ମୁକ୍ତ ଚାରିଣୀ ତଟିନୀ ଭଳିଆ।
ଗୋଟେ ମୁକ୍ତ ନଈର ପାଣି ଯେମିତି ମୁକ୍ତ ଭାବରେ ଗଡ଼ି ଚାଲେ, ଆଗକୁ ଆଗକୁ ଢେଉ ହେଇକି ଗଡ଼ି ଚାଲେ, ପିଙ୍ଗଳା ସେ କଥା କହୁଛି ଯେ ମୁଁ ଆଜି ମୁକ୍ତ ନଈର ସ୍ରୋତ ଭଳିଆ, ଚାରିଗଡ଼ ସ୍ରୋତ ଭଳିଆ ମୁଁ ଆଜି କ'ଣ ଛୁଟିଯିବି, ଆଜି ଚାଲିଯିବି। ପୁଣି କହିଲା କ'ଣ, ଶତ ବନଗିରି କାନ୍ତାରେ ବୋଲି ଭେଟିବି ପ୍ରେମର ଧନ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। ଶତ ବନଗିରି କାନ୍ତାରେ ବୋଲି ଭେଟିବି ପ୍ରେମର ଧନ। ଶତ ବନଗିରି, ଶହ ଶହ ବନ ପାହାଡ଼କୁ, ଜଙ୍ଗଲ ପାହାଡ଼କୁ ବୁଲିକିରି ହେଲା କ'ଣ କରିବି, କାନ୍ତାରେ କହିଲେ ଜଙ୍ଗଲରେ, କାନ୍ତାରା ମାନେ ଜଙ୍ଗଲରେ ବା ବନରେ, ବନରେ। ତେଣୁ ଶତ ବନଗିରି ବନରେ ବୁଲିକିରି ଭେଟିବି ପ୍ରେମର ଧନ। ଆଜି ପ୍ରେମର ଧନକୁ ମୁଁ ଭେଟିବି। କୋଉ ପ୍ରେମ ନା ଈଶ୍ୱରଙ୍କ ପ୍ରେମ, ଆଧ୍ୟାତ୍ମିକତା କଥା ସେ କହୁଛି ଆଜି ଏଠି ହେଲା, ଭକ୍ତିର ପ୍ରେମ। ଏଠି ଆଉ ଏଇ ଯୋଉ ଦେହର ପ୍ରେମ ନୁହେଁ, ଭକ୍ତିର ପ୍ରେମ କଥା ଆଜି କହୁଛି। କିଏ ସେ ନା ଆମର ପିଙ୍ଗଳା। ସେ ସନ୍ନ୍ୟାସିନୀ ହେଇଯାଇଛି, ଈଶ୍ୱରଙ୍କ ପ୍ରତି ନିଜକୁ ସମର୍ପଣ କରିଦେଇଛି। ଆଉ ତାର ଦେହ ପ୍ରତି, ନିଜର ଦେହର ଯୋଉ ସୌନ୍ଦର୍ଯ୍ୟ, ଅର୍ଥ ଉପାର୍ଜନର ପିପାସା, ସମାଜ, ୟା ପ୍ରତି ତାର ଆଉ ଲୋଭ ନାହିଁ, ସବୁ ତୁଟି ଯାଇଛି। ତେଣୁ ସେ କହୁଛି ଶହ ଶହ ବନଗିରି ମୁଁ ଜଙ୍ଗଲ କାନ୍ତା ଆକୁ ଡେଇଁକିରି ଅତିକ୍ରମ କରିକି ବୁଲିକିରି ମୁଁ ଭେଟିବି ପ୍ରେମର ଧନକୁ। ମୁଁ ଆଜି ପ୍ରେମର ଧନକୁ ଭେଟିବି, ପ୍ରେମ ରୂପକ ଧନକୁ ଆଜି ମୁଁ ଭେଟିବି। ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ, ମୋ ବନ୍ଧୁ ହଉଛି କ'ଣ, ମୋ ବନ୍ଧୁ ହଉଛନ୍ତି ପ୍ରେମର ସିନ୍ଧୁ। କିଏ ସେ ନା ଈଶ୍ୱର। ବନ୍ଧୁ କହିଲେ ଏଠି କାହା କଥା କହୁଛି, କୋଉ ବନ୍ଧୁ, ଈଶ୍ୱରଙ୍କ କଥା କହୁଛି, ଯେ ଶ୍ରୀକୃଷ୍ଣଙ୍କ କଥା। ତେଣୁ ଭଗବାନ ଶ୍ରୀକୃଷ୍ଣ ମୋ ବନ୍ଧୁ, ସିଏ ତାଙ୍କ ସିଏ ହଉଛନ୍ତି ପ୍ରେମର ସିନ୍ଧୁ ହେଲା। ସେ ହଉଛନ୍ତି କିଏ ନା ପ୍ରେମର ସିନ୍ଧୁ। ତେଣୁ ତାଙ୍କ ଚରଣରେ ଢାଳି ଦେବି ଏ ଜୀବନ। ମୋ ଜୀବନକୁ ସେଇ ଈଶ୍ୱରଙ୍କର, ମୋ ବନ୍ଧୁଙ୍କର ପ୍ରେମ ରୂପକ ସମୁଦ୍ରରେ ଚରଣରେ ଢାଳିଦେବି ହେଲା। ସମୁଦ୍ର ରୂପକ, ପ୍ରେମର ସମୁଦ୍ର ରୂପକ ଚରଣରେ ମୁଁ ମୋର ଜୀବନକୁ ଢାଳିଦେବି ହେଲା। କାହା ପାଖରେ ନା ବନ୍ଧୁର ଚରଣରେ, ପ୍ରେମ ରୂପକ ସମୁଦ୍ର ରୂପକ ଚରଣରେ ମୁଁ ଢାଳିଦେବି। ପୁଣି କ'ଣ କହିଲା ସେ, ପୁଣି ପିଙ୍ଗଳା କହୁଛି ନୁହେଁ ମୁଁ ଆଜି ବିଦେହର ନଟି, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ନୁହେଁ ମୁଁ ଆଜି ବିଦେହର ନଟି, ମୁଁ ଆଜି ବିଦେହର ନଟି ନୁହେଁ, ନର୍ତ୍ତକୀ ନୁହେଁ। ମୁଁ ଆଜି ଆଉ ବିଦେହ ନଗରୀର ନର୍ତ୍ତକୀ ହେଇକି ଯୋଉ ଥିଲି, ନୃତ୍ୟ କରୁଥିଲି, ବାରାଙ୍ଗନା ହେଇକି ଥିଲି, ରସିକ ନାଗର ମାନଙ୍କ ସହିତ ରାତ୍ରି ଯାପନ କରୁଥିଲି, ମୁଁ ଆଜି ଆଉ ନଟି ହେଇକି ନାହିଁ। ନୁହେଁ ମୁହିଁ ବାର ବିଳାସିନୀ, ମୁଁ ଆଉ ଆଜି ବାର ବିଳାସିନୀ ହେଇକି ନାହିଁ, ଆଉ ବାରାଙ୍ଗନା ହେଇକି ବେଶ୍ୟା ହେଇକି ନାହିଁ। ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ଆଜି ଜଗତର ପଥରେ ମୁଁ ଯାଉଛି ହେଲା, ଆଜି ଜଗତର ଏ ବ୍ରହ୍ମାଣ୍ଡର ପଥରେ ମୁଁ ଯାଉଛି ପ୍ରେମର ସନ୍ନ୍ୟାସିନୀ। ମୁଁ ଆଜି ସନ୍ନ୍ୟାସିନୀ ହେଇଯାଇଛି। ତେଣୁ ସନ୍ନ୍ୟାସିନୀ ହେଇକି ମୁଁ ଏଠୁ ଯାଉଛି। ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ପୁଣି କ'ଣ କହିଲା, ମୁକ୍ତ ଭୁବନେ ବୁଲିବି, ଏ ଭୁବନରେ, ଏ ପୃଥିବୀରେ, ଏ ଆକାଶରେ, ପୃଥିବୀ ଭୁବନରେ, ଏଇ ମହିମଣ୍ଡଳରେ ମୁକ୍ତ ଭାବରେ ଭୁବନରେ, ମୁକ୍ତ ଭୁବନରେ ମୁଁ ବୁଲିବି। ଏ ମୁକ୍ତ ଭୁବନରେ, ଏ ପୃଥିବୀରେ ମୁଁ ବୁଲିବି ହରସରେ। ହରସରେ କହିଲେ ଖୁସିରେ, ମୁକ୍ତ ଆକାଶ ତଳେ। ହରସରେ କହିଲେ ଖୁସିରେ, ମୁକ୍ତ ଆକାଶ ତଳରେ ମୁଁ ଆଜି ବୁଲିବି। ଏଇ ଭୁବନରେ, ଏଇ ମହିରେ ବୁଲିବି, ଆଜି ମୁକ୍ତ ଭାବରେ ବୁଲିବି ମୁଁ। ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ଧୋଇବି ପ୍ରାଣର କଳୁଷ କାଳିମା, କଳୁଷ କହିଲେ କ'ଣ, ପାପ। ପାପ ରୂପକ ଯୋଉ ମୋ ଜୀବନ, ପ୍ରାଣ କହିଲେ ଜୀବନର, ମୋ ଜୀବନର ଯୋଉ ପାପ ରୂପକ କାଳିମା ଅଛି, ଯୋଉ କାଳିମା ଦାଗ ଅଛି, ତାକୁ ମୁଁ କ'ଣ କରିବି ନା ତିକ୍ତ ଲୋତକ ଜଳେ। ତିକ୍ତ ଲୋତକ ଜଳେ, ତିକ୍ତ କହିଲେ କ'ଣ ନା କଟୁ, ପିତା, କଟୁ ବା ଦୁଃଖକର। ଏ ଯୋଉ ଦୁଃଖକର ଲୋତକ ଜଳେ, ଲୁହର ଜଳରେ। ଲୋତକ କହିଲେ ଲୁହର ଜଳରେ, ବୁଝିଲା, ଲୋତକ କହିଲେ ଲୁହର ଜଳରେ। ତେଣୁ ସେ କହୁଛି ଏଠି ପିଙ୍ଗଳା ଯେ ମୋର କ'ଣ ନା ଦୁଃଖ, ଅତି ଦୁଃଖିତ ବା ଦୁଃଖ ଭରା ଲୋତକ, ତିକ୍ତ କହିଲେ ଦୁଃଖ ଭରା, ଦୁଃଖ ଭରା ଲୁହର ଜଳରେ ମୋର ପାପ ରୂପକ କାଳିମାକୁ, କଳୁଷ କହିଲେ ପାପ, ପାପ ରୂପକ କାଳିମାକୁ ଆଜି ମୁଁ ଧୋଇଦେବି। ମୋ ପ୍ରାଣର ଯେତେ ପାପ ଅଛି, ମୋ ଜୀବନର ଯେତେ ପାପ ମୁଁ କରିଛି, ଅନେକ ପୁରୁଷଙ୍କ ସହିତ ସମ୍ପର୍କ ରଖିଛି, ରାତି ଯାପନ କରିଛି, ଅନେକ ଅର୍ଥ ଉପାର୍ଜନ କରିଛି ଅସତ୍ ଉପାୟରେ ହେଲା, ମୁଁ ଅସତୀ। ତେଣୁ ମୁଁ କ'ଣ କରିବି ନା ମୋ ପ୍ରାଣର, ମୋ ଜୀବନର ସମସ୍ତ ପାପ ରୂପକ କାଳିମାକୁ ମୁଁ ଆଜି ମୋର ଦୁଃଖ ରୂପକ ଲୁହର ଜଳରେ ଧୋଇଦେବି। ପୁଣି ସେ କ'ଣ କହିଲା, କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ବିରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। କ୍ଷୁଣ୍ଣ ଏ ମୋର ଯୌବନ ଧନ, ମୋର ଯୌବନ ରୂପକ ଧନ ଆଜି କ୍ଷୁଣ୍ଣ ହୋଇଯାଇଛି ହେଲା। ମୋ ଦେହର, ଶରୀରର ଯୋଉ ଯୌବନ ରୂପକ ଧନ ଆଜି କ'ଣ କ୍ଷୁଣ୍ଣ ହୋଇଛି। କ୍ଷୁଣ୍ଣ କହିଲେ କ୍ଷୟ ହେଇଯିବା, ସରିଯିବା, ଆଜି କ୍ଷୟ ହେଇଯାଇଛି। ଏବଂ ପୂର୍ଣ୍ଣ ଏ ମୋର ରୂପ, ମୋ ରୂପ ଆଜି କ'ଣ ନା ପୂର୍ଣ୍ଣ ହେଇଯାଇଛି। ମୋ ଯୌବନ କ୍ଷୁଣ୍ଣ ହେଇଯାଇଛି ଏବଂ ମୋ ରୂପ ଆଜି ପୂର୍ଣ୍ଣ ହେଇଯାଇଛି। ବିରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ବିରତି, ପ୍ରେମ ରୂପକ ଅନଳ, ଅନଳ କହିଲେ ନିଆଁ। ତେଣୁ ପ୍ରେମର ନିଆଁରେ, ବିରତି, ପ୍ରେମର ନିଆଁରେ, ଅନଳରେ, ନିଆଁରେ, ନିଆଁ ଜାଳିକିରି, ପ୍ରେମର ନିଆଁ ଜାଳିକିରି ମୋ ପ୍ରିୟ ଲାଗି, ଈଶ୍ୱରଙ୍କ ଲାଗି
କରିବି ଆଳତି ଧୂପ। ତେଣୁ ମୁଁ କ'ଣ କରିବି? ମୋ ଯୌବନ ତ କ୍ଷୁଣ୍ଣ ହେଇଯାଇଛି, ମୋ ରୂପ ପୂର୍ଣ୍ଣ ହେଇଯାଇଛି, ତେଣୁ ମୋର ଆଉ କୌଣସି ଇଚ୍ଛା ନାହିଁ, ସବୁ ଇଚ୍ଛା ମୋର ଶେଷ ହେଇଯାଇଛି। ତେଣୁ ମୁଁ ପ୍ରେମର ନିଆଁ ଜାଳିକିରି ମୋ ପ୍ରିୟ ଲାଗି, ମୋ ଈଶ୍ୱର ଭଗବାନଙ୍କ ଲାଗି ମୁଁ କ'ଣ କରିବି ନା ଆରତି ଧୂପ କରିବି, ଧୂପ କରିବି, ଆଳତି କରିବି। ହେଲା। ଉଷଶିର ଗଗନେ ଦେଖିବି ବନ୍ଧୁର ରୂପ ବିଧି, ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲି ଗୀତି। ପୁଣି ପିଙ୍ଗଳା କହିଲା ଉଷଶିର ଗଗନେ ଦେଖିବି। ଉଷା କହିଲେ ଦିନ, ଉଷସି କହିଲେ ସନ୍ଧ୍ୟା। ହେଲା। ତେଣୁ ଉଷା କହିଲେ ସକାଳ, ଉଷସି କହିଲେ ସନ୍ଧ୍ୟା। ତେଣୁ ସକାଳେ ସନ୍ଧ୍ୟାରେ ଆକାଶରେ ମୁଁ କ'ଣ ଦେଖିବି ନା ମୋ ବନ୍ଧୁର ରୂପ ଭୀତିକି ମୁଁ ଦେଖିବି। ମୋ ବନ୍ଧୁର ମୋ ବନ୍ଧୁ ଯେ ପ୍ରିୟ ବନ୍ଧୁ ମୋର ଈଶ୍ୱର ଭଗବାନ, ତାଙ୍କର ରୂପକୁ ମୁଁ ଦେଖିବି। କୋଉଥିରେ ନା ଡେଲି ଆକାଶରେ ସକାଳେ ସନ୍ଧ୍ୟାରେ ଉଷଶିର ସକାଳେ ସନ୍ଧ୍ୟାରେ ଆକାଶରେ ମୋ ବନ୍ଧୁର ରୂପ ଭୀତିକି ବା ତାଙ୍କର ଅବସ୍ଥିତିକି ମୁଁ ଦେଖିବି। ହେଲା। ତାପରେ ପୁଣି ସେ କହିଲେ କ'ଣ ନା ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲି ଗୀତି। ଗଗନେ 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 ଭୁବନେ ଆକାଶରେ ଏବଂ ଭୁବନରେ ପୃଥିବୀରେ ପବନରେ ପବନରେ ମୁଁ ମୁରଲୀର ଗୀତି ଶୁଣିବି। ମୁରଲୀ କହିଲେ ବଇଁଶୀ, ବଇଁଶୀର ଯେଉଁ ଗୀତ ବା ଧ୍ୱନି ସ୍ୱର, ଶ୍ରୀକୃଷ୍ଣ ବଇଁଶୀ ବଜାନ୍ତି, ତାଙ୍କ ମୁରଲୀରୁ ଧ୍ୱନି ବାହାରେ, ଗୀତ ବାହାରେ। ତେଣୁ ଯେଉଁ ମୁରଲୀରୁ ଯେଉଁ ବଇଁଶୀର ମୁରଲୀର ଗୀତି ଯେଉଁ ଗୀତ ତାକୁ ମୁଁ ଶୁଣିବି, ପବନରେ ପବନରେ ଶୁଣିବି, ଗଗନରେ ଆକାଶରେ ସବୁଠି ମୁଁ ମୁରଲୀର ଗୀତ ଶୁଣିବି। ହେଲା। ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ୍ୟ ସୁଧା, ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ପୁଣି କ'ଣ କରିବ ସେ କହୁଛି ପିଙ୍ଗଳା ନା ଜ୍ୟୋତ୍ସ୍ନା ନିଶିର, ଜ୍ୟୋତ୍ସ୍ନା ନିଶି କହିଲେ ଜହ୍ନ ରାତି, ଜ୍ୟୋତ୍ସ୍ନା ନିଶି ମାନେ ଜହ୍ନ ରାତି, ଜହ୍ନ ରାତିର ପୁଲକେ ପିଇବି ବନ୍ଧୁର ହାସ୍ୟ ସୁଧା। ମୋ ବନ୍ଧୁର ଯେଉଁ ଜହ୍ନ ରାତିର ପୁଲକରେ ମୁଁ ମୋ ବନ୍ଧୁର ହାସ୍ୟ ସୁଧାକୁ ପିଇବି। ଅମୃତ, ଶୁଦ୍ଧ ଅମୃତକୁ ମୁଁ ଆଜି ପିଇବି। ହେଲା। ଅମୃତକୁ ମୁଁ ପିଇବି ଏବଂ ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ମୁଁ ପ୍ରାଣର ଆକୁଳ ପିଆସା, ପିଆସା କହିଲେ କ'ଣ ନା ଶୋଷ, ଇଚ୍ଛା। ପିଆସ କହିଲେ ଶୋଷ। ତେଣୁ ମୋ ପ୍ରାଣର ଆକୁଳ ଶୋଷକୁ ମୁଁ ଭୁଲିଯିବି। ବୁଝିଲା। ପିଆସ କହିଲେ ପିପାସା ବା ତୃଷ୍ଣା ବା ସୁଧା, ଆମର ଯେଉଁ ଶୋଷ, ସେ ଶୋଷକୁ ମୁଁ କହୁଛି ମୁଁ ଭୁଲିଯିବି ସେ। ତେଣୁ ଜହ୍ନ ରାତିର ପୁଲକରେ ମୋ ବନ୍ଧୁର ଅମୃତ ରୂପକ ହାସକୁ ପାନ କରିବି। ତାପରେ ଭୁଲିବି ପ୍ରାଣର ଆକୁଳ ପିପାସା, ମୋ ପ୍ରାଣର ଯେଉଁ ଆକୁଳ ରୂପକ ଯେଉଁ ଶୋଷ ଅଛି, ପିପାସା, ପିଆସା କହିଲେ କ'ଣ ପିପାସା ବା ଶୋଷ, ତାକୁ ମୁଁ ଭୁଲିଯିବି। ଏବଂ ପ୍ରାଣର ଭୁଲିବି ପ୍ରାଣର କ୍ଷୁଧା, ଏବଂ ମୋ ପ୍ରାଣର ହୃଦୟର ଯେଉଁ କ୍ଷୁଧା, ଭୋକ, କ୍ଷୁଧା କହିଲେ ଭୋକ, ସେ ଭୋକକୁ ମଧ୍ୟ ମୁଁ ଭୁଲିଯିବି। ମୁଁ ଭୋକ ଶୋଷ ସବୁ ଭୁଲିଯିବି। ମୋ ପ୍ରାଣର ଆକୁଳ ଶୋଷ ଏବଂ ପ୍ରାଣର କ୍ଷୁଧା ଆକୁ ମୁଁ ଭୁଲିଯିବି। ହେଲା। କାହିଁକି ଭୁଲିଯିବି ନା ମୁଁ ମୋ ପ୍ରିୟ ବନ୍ଧୁଙ୍କର ଅମୃତ, ସୁଧା କହିଲେ ଅମୃତ, ଅମୃତକୁ ପାନ କରିବି। ତାପରେ ପୁଣି ସେ କହିଲା କ'ଣ ଧରଣୀର ତୃଣ ତଳପ ଭରସେ ଶୋଇବି ହରସ ଭୋଳେ, ଊର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ନାଇଁ ଅନାଇ ମୁଗ୍ଧ ଡୋଳେ। ଧରଣୀର ତୃଣ ତଳପ ଉରସେ, ଧରଣୀର କହିଲେ, ଧରଣୀ କହିଲେ ପୃଥିବୀ, ପୃଥିବୀର ତୃଣ ତଳପ ଉରସେ, ତୃଣ ତଳପ କହିଲେ କ'ଣ ନା ଘାସର ସେଜ, ଏବଂ ଉରସ କହିଲେ ଛାତି, ତୃଣ ତଳପ କହିଲେ ଘାସର ସେଜ। ତେଣୁ ପୃଥିବୀର, ଧରଣୀ କହିଲେ ପୃଥିବୀର ଘାସ ସେଜର ଛାତିରେ, ଉରସ କହିଲେ ଛାତିରେ, ଘାସ ସେଜର ବା ଘାସ ଶଯ୍ୟାର ଛାତିରେ ଶୋଇବି ହରସ ଭୋଳେ, ଖୁସିର ଭୋଳ ହେଇକି ମୁଁ ଶୋଇବି। ହେଲା। ଭୋଳେ କହିଲେ ନିଘୋର ନିଦ୍ରାରେ, ଭୋଳେ କହିଲେ କ'ଣ ନିଘୋର ନିଦ୍ରାରେ, ହରସରେ ଆନନ୍ଦରେ, ହର୍ଷ କହିଲେ ଆନନ୍ଦରେ। ତେଣୁ ଆନନ୍ଦରେ ମୁଁ ଶୋଇବି। କୋଉଠି ନା ତୃଣ ତଳପ ଘାସ ଗାଲିଚାର ଛାତିରେ, ପୃଥିବୀର ଘାସ ଗାଲିଚାର ଛାତିରେ ମୁଁ ଆନନ୍ଦରେ ଶୋଇବି, ଭୋଳରେ ନିଦ୍ରାରେ। ଭୋଳେ କହିଲେ ନିଦ୍ରାରେ। ଊର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ, ଊର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ। ତେଣୁ ଆକାଶକୁ ନୀଳିମ ଗଗନ ବା ନୀଳ ଗଗନକୁ ଆକାଶକୁ ଚାହିଁକିରି, ବିତାନେ ଅନେଇକିରି, ବୁଝିଲା। ତେଣୁ ନୀଳ ଗଗନର ବିତାନେ କହିଲେ ବଗିଚାରେ। ତେଣୁ ଊର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ, ତେଣୁ ଆକାଶରେ ଊର୍ଦ୍ଧ୍ୱରେ ନୀଳ ଆକାଶର ବଗିଚାରେ, ବଗିଚାକୁ ଅନେଇକିରି ମୁଗ୍ଧ ଡୋଳାରେ। ମୁଗ୍ଧ ଡୋଳା କହିଲେ କ'ଣ, ଡୋଳେ କହିଲେ ମୋ ଆଖିର, ଡୋଳ କହିଲେ ଆଖିର ଡୋଳା। ତେଣୁ ସେ କହୁଛି ଯେ ପୃଥିବୀର ଘାସର ଶଯ୍ୟାର ଛାତିରେ ମୁଁ ଆନନ୍ଦରେ ଶୋଇବି ଏବଂ ନୀଳ ଆକାଶର ବଗିଚାକୁ ଅନେଇକିରି ମୁଁ କ'ଣ ମୁଗ୍ଧ ଡୋଳାରେ ତାକୁ ନୀଳ ଆକାଶର ବଗିଚାକୁ ମୁଁ ଅନେଇଥିବି। ହେଲା। ଊର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ, ନୀଳ ଆକାଶର ବଗିଚାକୁ ମୁଁ ମୁଗ୍ଧ ଡୋଳାରେ ଅନେଇକିରି, ଊର୍ଦ୍ଧ୍ୱକୁ ଅନେଇକିରି ମୁଁ ପୃଥିବୀର ଘାସ ଗାଲିଚାର ଛାତିରେ ମୁଁ କ'ଣ ଆନନ୍ଦରେ ଶୋଇବି ବୋଲିକି ପିଙ୍ଗଳା କହୁଛି। କହିଲା ମୁଁ ଆକାଶକୁ ଅନେଇଥିବି
ହେଲା। ମୁଗ୍ଧ ଡୋଳାରେ ମୁଁ ଆକାଶର ବଗିଚାକୁ ଅନେଇଥିବି, ଆକାଶ ରୂପକ ବଗିଚାକୁ ଚାହିଁକିରି ମୁଁ ପୃଥିବୀର ଘାସ ରୂପକ ଶଯ୍ୟାରେ ଛାତିରେ ଘାସ ରୂପକ ଶଯ୍ୟାର ଛାତିରେ ମୁଁ ଶୋଇଥିବି। କାହିଁକି ନା ପିଙ୍ଗଳା ହେଉଛି ସନ୍ନ୍ୟାସିନୀ। ତେଣୁ ସାଧୁ ସନ୍ନ୍ୟାସୀ ମାନେ କ'ଣ କରନ୍ତି ନା ଭୂମିରେ ଶୁଅନ୍ତି, ଘାସରେ ଶୁଅନ୍ତି, ମାଟିରେ ଶୁଅନ୍ତି। ତେଣୁ ସେ କହୁଛି ମୁଁ ଗଗନ ରୂପକ ନୀଳ ଆକାଶକୁ ଚାହିଁଥିବି ଏବଂ ପୃଥିବୀ ଧରଣୀର ଘାସ ଗାଲିଚାର ଛାତିରେ ମୁଁ ଶୋଇକି ଆନନ୍ଦରେ ଶୋଇଥିବି। ତାପରେ କ'ଣ କହିଲା ପୁଣି ସେ, ବନ୍ଧୁ ସପନ ଦେଖୁ ଦେଖୁ ମୁଁ ହିଁ ବୁଝିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ପୁଣି ସେ କ'ଣ କହିଲା ନା ବନ୍ଧୁ ସପନ ଦେଖୁ ଦେଖୁ ମୁଁ ହିଁ ବୁଝିବି ଏ ମୋର ଆଖି। ବନ୍ଧୁ ସପନ, ଯେତେବେଳେ ମୁଁ ଘାସର ଗାଲିଚା ଧରଣୀ ମାତାର ଘାସର ଗାଲିଚାର ଛାତିରେ ମୁଁ ଆକାଶର ଗଗନର ବଗିଚାକୁ ଚାହିଁକିରି ମୁଁ ଶୋଇଥିବି, ହେଲା, ନୀଳ ଆକାଶର ବଗିଚା ରୂପକ ଆକାଶକୁ ଚାହିଁକି ମୁଁ ଶୋଇଥିବି ଘାସରେ, ସେତେବେଳେ କ'ଣ କରୁଥିବି ନା ବନ୍ଧୁ ସପନ ଦେଖୁ ଦେଖୁ ମୁଁ ହିଁ ବୁଝିବି ଏ ମୋର ଆଖି। ବନ୍ଧୁର ସପନ, ମୋ ବନ୍ଧୁ ଈଶ୍ୱର ଶ୍ରୀକୃଷ୍ଣ, ତାଙ୍କ ସପନ ମୁଁ ଦେଖୁ ଦେଖୁକା ମୋ ଏ ଆଖିକି ମୁଁ ବୁଝିବି, ଆଖି ମୁଁ ବୁଝିଦେବି। ଶ୍ରୀକୃଷ୍ଣଙ୍କୁ ଦେଖୁ ଦେଖୁ ଈଶ୍ୱରଙ୍କ କଥା ଦେଖୁ ଦେଖିକି ସ୍ୱପ୍ନ, ଈଶ୍ୱରଙ୍କ ସ୍ୱପ୍ନ ଦେଖି ଦେଖିକି ମୁଁ କ'ଣ କରିବି ନା ଏ ମୋର ଆଖିକି ବୁଝିବି। ଏବଂ ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ଚନ୍ଦ୍ର କହିଲେ ଚନ୍ଦ୍ର, ତପନ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ ରହିଥିବେ ଏବଂ ଗଗନ ଭୁବନ ସାକ୍ଷୀ, ଆକାଶ ଏବଂ ଧରଣୀ ପୃଥିବୀ ଏମାନେ ସାକ୍ଷୀ ଥିବେ, ହେଲା। ତେଣୁ ଏମାନେ ସମସ୍ତେ ସାକ୍ଷୀ ଥିବେ, ସୂର୍ଯ୍ୟ ଚନ୍ଦ୍ର ଏମାନେ ସାକ୍ଷୀ ରହିଥିବେ, ଆକାଶ ପୃଥିବୀ ସମସ୍ତେ ସାକ୍ଷୀ ରହିଥିବେ। ମୁଁ ଈଶ୍ୱରଙ୍କୁ ସପନ ଦେଖୁ ଦେଖୁ ମୋ ଆଖିକୁ ବୁଝିଦେବି। ତାପରେ ପୁଣି କ'ଣ କହିଲା ଆମର ପିଙ୍ଗଳା, ପୁଣି ପିଙ୍ଗଳା କହୁଛି ବିଦାୟ ନେଉଛି ବିଦେହ ନଗର ବିଦାୟ ନେଉଛି ଆଜି, ଭୁଲି ଯାଉ ମୋତେ ଭୁଲି ଯାଉ ମୋର ଗୁଣ୍ୟ କଳୁଷ ରାଜି। ତେଣୁ ବିଦାୟ ନେଉଛି ବିଦେହ ନଗର ବିଦାୟ ନେଉଛି ଆଜି, କହୁଛି ହେ ବିଦାୟ ନଗର ମୁଁ ଆଜି ବିଦାୟ ନେଉଛି। ପିଙ୍ଗଳା ସନ୍ନ୍ୟାସିନୀ ହେଇକି ବିଦେହ ନଗରକୁ ଛାଡ଼ିକି ଯାଉଛି। ତେଣୁ ସେ ବିଦେହ ନଗରକୁ ସମ୍ବୋଧନ କରି କହୁଛି ବିଦାୟ ନେଉଛି ଆଜି ବିଦେହ ନଗର, ଏ ବିଦେହ ନଗର ମୁଁ ଆଜି ତୋଠାରୁ ବିଦାୟ ନେଉଛି। ଭୁଲି ଯାଉ ମୋତେ ଭୁଲି ଯାଉ ମୋର ଘୂଣ୍ୟ କଳୁଷ ରାଜି, ମୋତେ ତୁ ଭୁଲି ଯାଅ ତମେ ଏବଂ ଭୁଲି ଯାଉ ମୋର ଘୂଣ୍ୟ କଳୁଷ ରାଜି। ଯେଉଁ ଘୃଣା, ଘୂଣ୍ୟ କହିଲେ ଘୃଣା, ଘୃଣା କଳୁଷ ରାଜି, କଳୁଷ ରାଜି କହିଲେ କ'ଣ ପିଲାମାନେ ପାପ, ହେଲା, ଯେତେ ପାପ, କଳୁଷ ରାଜି କହିଲେ ପାପ। ମୋର ସମସ୍ତ ପାପକୁ, ଘୃଣା ରୂପକ ପାପକୁ ତମେ ଭୁଲି ଯାଅ। ମୁଁ ଯେତେ ପାପ କରୁଛି, ଯାହା ପାଇଁ ମୋତେ ଘୃଣା ପାଇବା କଥା, ସେ ଘୃଣ୍ୟ ରୂପକ ଯେତେ ପାପ ମୁଁ କରିଛି ସେ ସବୁକୁ ତମେ ଭୁଲି ଯାଅ। ଏବଂ ହେ ବିଦେହ ନଗରୀ ମୁଁ ଆଜି ତମକୁ ଛାଡ଼ିକିରି ଏଠୁ ଯାଉଛି। ତାପରେ ପୁଣି କ'ଣ କହୁଛି, ସରଗର ମୁହିଁ ଅମର କନ୍ୟା ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ। ସରଗର ମୁହିଁ ଅମର କନ୍ୟା, ମୁଁ ହେଉଛି ସରଗର ଅମର କନ୍ୟା ଆଜି ହେଇଯାଇଛି, ହେଲା। ଯାହାର ସରଗର ଅମର କନ୍ୟା କହିଲେ କ'ଣ, ଯାହାର ମୃତ୍ୟୁ ନାହିଁ, ଯେ ଅମର କନ୍ୟା, ଯେଉଁ କନ୍ୟାର ମୃତ୍ୟୁ ନାହିଁ, ଅମର ଯିଏ। ତେଣୁ ମୁଁ ସ୍ୱର୍ଗର ଅମର କନ୍ୟା, ମୁଁ ହିଁ ନାରୀ ମୁଁ ହିଁ ଦେବୀ, ମୁଁ ହେଉଛି ନାରୀ ମୁଁ ହେଉଛି ଦେବୀ। ତେଣୁ ପୁଣ୍ୟ ମରତେ ପତିତା ସାଜିଲି, ମୁଁ ସରଗର ଅମର କନ୍ୟା, ମୁଁ ନାରୀ ମୁଁ ହେଉଛି ଦେବୀ। ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ନାରୀକୁ ଦେବୀ ବୋଲି କୁହାଯାଏ, ହେଲା, ଦେବୀର ରୂପ, ଦେବୀର ସମ୍ମାନ ଦିଆଯାଏ ତାକୁ। ତେଣୁ ପିଙ୍ଗଳା କହୁଛି ମୁଁ ହେଉଛି ସରଗର ଅମର କନ୍ୟା, ମୁଁ ନାରୀ ମୁଁ ହେଉଛି ଦେବୀ, କିନ୍ତୁ ପୁଣ୍ୟ ମରତେ, ଏ ପୁଣ୍ୟଭୂମି ମର୍ତ୍ତ୍ୟରେ, ପୁଣ୍ୟ ରୂପକ ମର୍ତ୍ତ୍ୟରେ ପତିତା ସାଜିଲି ଘୂଣ୍ୟ ଜୀବନ ସେବୀ। ମୁଁ ଘୂଣ୍ୟ କାମ କରିକିରି, ଘୂଣ୍ୟ ଜୀବନ ସେବା କରିକିରି ଆଜି କ'ଣ ପତିତା ହେଇଗଲି, ବେଶ୍ୟା ହେଇଗଲି। ମୁଁ ହେଉଛି ଅମର କନ୍ୟା ସ୍ୱର୍ଗର, ମୁଁ ନାରୀ ମୁଁ ଦେବୀ, କିନ୍ତୁ ମୁଁ କ'ଣ କଲି ଏ ପୃଥିବୀରେ, ମୁଁ ଏ ପୃଥିବୀକୁ ଆସିକିରି ମୁଁ ଘୂଣ୍ୟ କାମ ସବୁ କଲି, ଘୃଣା ରୂପକ କାର୍ଯ୍ୟ କଲି, ମୁଁ ବେଶ୍ୟା କାର୍ଯ୍ୟ କଲି, ହେଲା, ମୁଁ ବାରାଙ୍ଗନା କାମ କଲି। ତେଣୁ ମୋ ଜୀବନ ଆଜି କ'ଣ ଘୂଣ୍ୟ ହେଇଗଲା। ଏବଂ ମୁଁ ଯେଉଁ ବାରାଙ୍ଗନା କାର୍ଯ୍ୟ ସେବା କରିକିରି ରସିକ ନାଗରମାନଙ୍କୁ ଖୁସି କରିକି ଅର୍ଥ ଉପାର୍ଜନ କଲି, ରାତ୍ରି ଯାପନ କରିକିରି ମୁଁ ପତିତା ହେଇଗଲି ଆଜି। ମୁଁ ଜଣେ ଅମର କନ୍ୟା, ମୁଁ ଦେବୀ, କିନ୍ତୁ ମୁଁ ଆଜି ପତିତା ସାଜିଲି ଏଇସବୁ ଘୂଣ୍ୟ କାମ କରିକିରି, ହେଲା। ପୁଣି କହିଲା ପିଙ୍ଗଳା, ଅମୃତ ପିଇ ଆସିଥିଲି ଏଠି ହାୟରେ କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ଅମୃତ ପିଇ ଆସିଥିଲି ଏଠି ହାୟରେ କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ମୁଁ ଅମୃତ ପିଇକି ଆସିଥିଲି ଏଠି, ଏଠି କହିଲେ ଏଠି, ଏଇଠିକି। ତେଣୁ ମୁଁ ଅମୃତ ପିଇ ଏଠିକି ଆସିଥିଲି, କିନ୍ତୁ ହାୟରେ ମୁଁ କରିଲି କିସ, ମୁଁ କ'ଣ କଲି। ମୁଁ ହେଉଛି ସ୍ୱର୍ଗର ଅମର କନ୍ୟା, ମୁଁ ନାରୀ ମୁଁ ଦେବୀ, କିନ୍ତୁ ଏଇ ପୁଣ୍ୟଭୂମି ମର୍ତ୍ତ୍ୟରେ ଆସିକିରି ମୁଁ କଳୁଷିତ ଘୂଣ୍ୟ କାମ କରିକି ପତିତା ହେଇଗଲି। ଆଉ ଅମୃତ ପିଇ ଆସିଥିଲି ଏଠି ହାୟରେ କଲି କିସ, ମୁଁ ଅମୃତ ପିଇକି ଏଠିକି ଆସିଥିଲି ପୃଥିବୀକି। ଯେତେବେଳେ ମୁଁ ଜନ୍ମ ଲାଭ କଲି ପୃଥିବୀ ପୃଷ୍ଠରେ, ସେତେବେଳେ ମୁଁ ଅମୃତ ପିଇକି ଆସିଥିଲି। ମୁଁ ଜନ୍ମରୁ ପତିତା ନୁହେଁ, ବାରାଙ୍ଗନା ନୁହେଁ, କିନ୍ତୁ ମୁଁ କରିଲି କ'ଣ, ମୁଁ କେଉଁ ଏଠିକି ଆସିକିରି କି କାମ ମୁଁ କଲି, ଏ ଯେଉଁ ବାରାଙ୍ଗନା କାର୍ଯ୍ୟ କଲି, ଘୂଣ୍ୟ କାମ କଲି, ପାପ କଳୁଷିତ କାର୍ଯ୍ୟ ଗୁଡ଼ାକ କଲି, ପାପ ଅର୍ଜନ କଲି। ତେଣୁ ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ।
ସାପ ଭଳିଆ ମୁଁ ଅମୃତ ପିକି ଆସିଥିଲି ଏଠିକି, କିନ୍ତୁ ହାଇରେ କ'ଣ କଲି, ମୁଁ ସାପ ଭଳିଆ, ସର୍ପିଣୀ କହିଲେ ସାପ, ସମ କହିଲେ ଭଳିଆ, ସର୍ପିଣୀ ସାପ ଭଳିଆ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ଏଇ ସୃଷ୍ଟିର ତଳେ ମୁଁ ସାପ ଭଳିଆ କ'ଣ ନା ସୃଜିଲି ବିଷମ ବିଷ, ମୁଁ ବିଷ ସୃଷ୍ଟି କଲି। ବୁଝିହେଲା? ମୁଁ କ'ଣ କଲି ନା ବିଷ ସୃଷ୍ଟି କଲି। ମୁଁ ଏ ସୃଷ୍ଟିର ତଳେ ସାପ ଭଳିଆ ମୁଁ ଆସିକି ବିଷ ସବୁ ଆଜି ଏଠି ସୃଷ୍ଟି କଲି, ପାପ ଅର୍ଜନ କଲି, ବିଷ ସୃଷ୍ଟି କଲି। ପୁଣି କହିଲା ପିଙ୍ଗଳା ଯେ ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜାଳିଲି ଆପେ, ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ସେ ବିଷର ତାପେ ଜଗତ ଜାଳିଲି, ଏଇ ଯେଉଁ ସୃଷ୍ଟିର ତଳେ ମୁଁ ସାପ ଭଳିଆ ହେଇକିରି ବିଷ ସୃଷ୍ଟି କଲି, ଏବଂ ସେ ବିଷର ତାପରେ ବା ତାପ କଲେ ଅଗ୍ନିରେ, ସେ ବିଷ ରୂପକ ଅଗ୍ନିରେ ମୁଁ ଜଗତକୁ ଜାଳିଲି ଏବଂ ସେ ଅଗ୍ନିରେ ନିଜେ ମଧ୍ୟ ଜଳିଲି। ମୁଁ ଜଗତକୁ ଜାଳିଲି, ସେ ପାପ ରୂପକ ଅଗ୍ନିରେ ସମସ୍ତଙ୍କୁ ଜାଳିଲି ଏବଂ ମୁଁ ନିଜେ ଜଳିଲି। ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ତେଣୁ ପୁଣ୍ୟ ରୂପକ ଜୀବନ ଆଉ ପୁଣ୍ୟ ଭୁବନକୁ, ଏ ଭୁବନ କହିଲେ କ'ଣ ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ପୃଥିବୀ, ଏ ଆକାଶ, ଏ ଭୁବନକୁ ମୁଁ ପାପରେ ଭରିଦେଲି। କିଏ କହୁଛି ନା ପିଙ୍ଗଳା କହୁଛି ହେଲା। ତେଣୁ ମୁଁ ଅନେକ ବିଷ, ପାପ ରୂପକ ବିଷ ସୃଷ୍ଟି କଲି, ତାକୁ ଜଗତକୁ ଜଳିଲି, ନିଜେ ସେଥିରେ ଜଳିଲି ଏବଂ ଏ ପୁଣ୍ୟ ଜୀବନକୁ ମୁଁ ନଷ୍ଟ କଲି, ଏବଂ ପୁଣ୍ୟ ଜୀବନକୁ ଏବଂ ଏ ସାରା ଭୁବନକୁ, ପୁରା ମହିମଣ୍ଡଳକୁ ମୁଁ ପାପରେ ଭରିଦେଲି। ପୁଣି ପିଙ୍ଗଳା କହିଲା ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଗତି। ତେଣୁ ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି। ତେଣୁ ମୋର ଜୀବନରେ କଳୁଷିତ ଗତି, ଏ ଯେ ପାପ ରୂପକ ଗତି, ଯେ ପାପର ମୁଁ ଗତି କରୁଥିଲି, ଏ ପାପର ଗତିକୁ ଦେଖିକିରି, ମୋ ଜୀବନର ପାପର ଗତିକୁ ଦେଖିକି ମୋର ପ୍ରିୟତମ ଆଜି କ'ଣ କରୁଛି ନା ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଅତି। ସୁନ୍ଦର ମଧୁର ମୁରଲୀ ବଜେଇକିରି ଆଜି ମୋତେ ଆଦରରେ ଡାକୁଛନ୍ତି। କିଏ ସେ ନା ଈଶ୍ୱର। ପିଙ୍ଗଳା କହୁଛି ଯେ ମୁଁ ଯେଉଁ ପାପ ରୂପକ ରାସ୍ତାରେ ଗତି କରୁଥିଲି, କଳୁଷ ଗତି କରୁଥିଲି, ପାପର ଗତି କରୁଥିଲି, ମୁଁ ସେ ମୋ ଜୀବନକୁ ପାପ ଗତିରେ ନେଇକି ଯାଉଥିଲି। ସେ ପାପ ରୂପକ ଗତିରୁ ଗତିକୁ ଦେଖିକିରି ଈଶ୍ୱର କ'ଣ କଲେ, ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ଆଜି ସୁନ୍ଦର ମଧୁର ମୁରଲୀର ସ୍ୱର ବଜେଇକିରି ଆଜି ମୋତେ ଆଦରରେ ଡାକୁଛନ୍ତି ଅତି। ହେଲା, ପିଙ୍ଗଳା କହୁଛି ଆଜି ଈଶ୍ୱର ମୋତେ ବଇଁଶୀ ବଜେଇକିରି, ଆଜି ତାଙ୍କ ସୁନ୍ଦର ମଧୁର ବଇଁଶୀ ମୁରଲୀ ବଜେଇକିରି ଆଜି ମୋତେ ତାଙ୍କ ମୁରଲୀର ସ୍ୱରରେ ଆଦରରେ ଡାକୁଛନ୍ତି ତାଙ୍କ ପାଖକୁ। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶ ମଣି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ମୋର ଅଙ୍ଗ ପୁଣି। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି। ତେଣୁ ସେ ଯେଉଁ ବନ୍ଧୁ, ସେ ବନ୍ଧୁ କିଏ ସେ ମୋର ନା ସେ ହେଉଛନ୍ତି ପତିତ ପାବନ, ଯେ ପତିତକୁ ଉଦ୍ଧାର କରନ୍ତି। ହେଲା, ଜଗନ୍ନାଥ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ। ତେଣୁ ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ସେ ହେଉଛନ୍ତି ବିଶ୍ୱର ପରଶମଣି। ସିଏ ସାରା ବିଶ୍ୱର ମୌଳମଣି, ପରଶମଣି, ସୃଷ୍ଟିକର୍ତ୍ତା। ହେଲା, ଈଶ୍ୱର ପରବ୍ରହ୍ମ। ସେ ପତିତ ପାବନ ବନ୍ଧୁ, ସେ ହେଉଛନ୍ତି ମୋର ବନ୍ଧୁ ବିଶ୍ୱ ପରଶମଣି। ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ମୋର ଅଙ୍ଗ ପୁଣି। ତେଣୁ ତାଙ୍କର ପୁଣ୍ୟର ପରଶେ, ପୁଣ୍ୟ ପରଶ କହିଲେ ପୁଣ୍ୟର ସ୍ପର୍ଶରେ ସ୍ୱର୍ଣ୍ଣ କରିବେ ମୋର ଅଙ୍ଗ ପୁଣି, ମୋ ଅଙ୍ଗକୁ ସେ ସୁନା କରିଦେବେ। ତାଙ୍କର ପୁଣ୍ୟର ସ୍ପର୍ଶରେ ମୋ ଅଙ୍ଗକୁ ସେ ସୁନା କରିଦେବେ। କିଏ ସେ? ଈଶ୍ୱର, ମୋର ପ୍ରିୟ ବନ୍ଧୁ। ସେ ଈଶ୍ୱର ଭଗବାନ ଯେ ପତିତ ପାବନ, ଯେ ବିଶ୍ୱ ପରଶମଣି, ସେ କ'ଣ କରିବେ ନା ତାଙ୍କ ପୁଣ୍ୟର ସ୍ପର୍ଶରେ ମୋର ଅଙ୍ଗକୁ ସୁନା କରିଦେବେ, ସ୍ୱର୍ଣ୍ଣ କରିଦେବେ, ମୋତେ ପବିତ୍ର କରିଦେବେ। ସିଏ ମୁଁ ଯେଉଁ ଅପବିତ୍ର ପାପରେ ଭରିକି ଥିଲି, ବୁଡ଼ିକି ଥିଲି, ମୋ ଜୀବନ ପାପ ହୋଇଯାଇଥିଲା, କଳୁଷିତ ହୋଇଯାଇଥିଲା, ସେ କଳୁଷରୁ ପୁଣି ମୋ ଜୀବନ କ'ଣ ହେବ ନା ପୁଣ୍ୟମୟ ହୋଇ ଉଠିବ। ମୁଁ ପୁଣି ପୁଣ୍ୟବନ୍ତ ହୋଇଯିବି। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲି ଯାଉ ମୋତେ, ଭୁଲି ଯାଉ ମୋର ଘୂଣ୍ୟ କଳୁଷ ରାଜି। ତେଣୁ ବିଦାୟ ନେଉଛି ଆଜି ବିଦେହ ନଗର, ବିଦାୟ ନେଉଛି ଆଜି। ତେଣୁ ହେ ବିଦେହ ନଗର, ମୁଁ ଆଜି ବିଦାୟ ନେଉଛି, ଆଜି ବିଦାୟ ନେଉଛି। ଭୁଲି ଯାଉ ମୋତେ, ଭୁଲି ଯାଉ ମୋର ଘୂଣ୍ୟ କଳୁଷ ରାଜି। ମୋତେ ତୁମେ ଭୁଲିଯାଅ, ମୋର ଭୁଲିଯାଅ ଯେତେ ମୁଁ ଘୂଣ୍ୟ କଳୁଷ, ଯେତେ ପାପ କରିଛି, ଘୃଣା ରୂପକ ପାପ କରିଛି, ସବୁକୁ ତୁମେ ଭୁଲିଯାଅ ଏବଂ ମୋତେ ବିଦାୟ ଦିଅ। ମୁଁ ଆଜି ମୋତେ ବିଦାୟ ଏଠୁ ନେଇକି ଯାଉଛି ତୁମକୁ ଛାଡ଼ିକିରି। ତେଣୁ ଆମର କିଏ ସେ ନା ପିଙ୍ଗଳା ସନ୍ନ୍ୟାସିନୀ ହେଇକିରି ବିଦେହ ନଗରକୁ ଛାଡ଼ିକିରି, ତାର ସମସ୍ତ ଧନ ସମ୍ପତ୍ତିକୁ ଛାଡ଼ିକିରି ସେ ସନ୍ନ୍ୟାସିନୀ ହେଇ ଆଜି ଚାଲି ଯାଉଛି ବିଦେହ ନଗର ଛାଡ଼ିକି, ସମସ୍ତଙ୍କୁ ଛାଡ଼ିକିରି ଚାଲି ଯାଉଛି। ତେଣୁ ସେ କହୁଛି ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି। ଭୁଲି ଯାଉ ମୋତେ, ଭୁଲି ଯାଉ ମୋର ଘୂଣ୍ୟ କଳୁଷ ରାଜି। ମୋର ଯେତେ ଘୃଣା ରୂପକ ପାପ ମୁଁ କରିଛି, ମୋ ସବୁ ଘୃଣ୍ୟ ପାପ ଗୁଡ଼ିକୁ ତୁମେ ଭୁଲିଯାଅ ଏବଂ କ'ଣ ନା ମୁଁ ଆଜି ତୁମକୁ ଛାଡ଼ିକି ଏଠୁ ବିଦାୟ ନେଉଛି। ବୁଝିଲା? ତେଣୁ ଏଇ ଥିଲା ଆମର ପିଙ୍ଗଳାର ଅଭିସାର। ପିଙ୍ଗଳାର ଇଚ୍ଛା, ଅଭିସାର କଲେ ଇଚ୍ଛା। ଏଇଭଳି ଭାବେ ପିଙ୍ଗଳା ତାର ଇଚ୍ଛାକୁ ପ୍ରକାଶ କରିଛି କବିତା ମାଧ୍ୟମରେ ଏବଂ ସେଇ ବେଶ୍ୟା ବା ବାରାଙ୍ଗନାର କଥାଟିକୁ ଆମର ଛନ୍ଦ କବି ରାଧାମୋହନ ଗଣ୍ଡାଇ ଅତି ଚମତ୍କାର ଭାବରେ କିପରି ଭାବରେ ସେ ଉଲ୍ଲେଖ କରିଛନ୍ତି, ଶବ୍ଦ ସଂଯୋଜନା, ସୁନ୍ଦର ଶବ୍ଦ ସଂଯୋଜନା କରିକିରି
ଉପସ୍ଥାପନ କରିଛନ୍ତି ଅତି ଚମତ୍କାର ଭାବରେ, ତାକୁ ଆମ ସମସ୍ତେ ଉପଲବ୍ଧ କଲେ, ପଢ଼ିଲେ, ଜାଣିଲେ। ତେଣୁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ରହୁଛି, ଜୟ ଜଗନ୍ନାଥ।